पहुंचे जागर उपले सुमेय ब्लॉग बोरी ग्राम जोटी बाबा धुएश्वर मंदिर 300 वर्ष ऊर्ध ये जागर पालन कर पचारे कौन रही पूजार विधि पूजारी धुएश्वर मंदिर पूजक मुख्य पूजक यू आमर 15 वर्ष होगा आमर हूँ पूजक भाव में अच्छी 15 वर्ष भितर आमर शिवरात्रि बहुत भल भाव पालन हो शांति शुखल माने हजार हजार संख्यक भक्त आसुंच शांति शुखल जा असुविधा होपर आमर रात्रि सका गोटे प्रहर पूजा हो दी प्रहर में गोटे प्रहर पूजा हो रात्रि पुणी आमर भक्त मान सहित चारि प्रहर पूजा चलू भक्त मैने राति सारा उजागर हो दीप मैंने जालुअ समस्त शांति शुखला भाव में पूजा करूँ समस्त शांति शुखला ये विश्वर समस्त ये आविर्भाव होम कौन मनस्कामना समस्त पूर्ण होे जा मनस्कामना पूर्ण करूँगी भाविवार नहीं महादीप के महादीप राति 4टार आमर प्रहर पूजा सरला महादीप उठ शुणुले आम शुणुले पूजारी जे जो महादीप राति 11टा 11:30 भितर उठा आस पचार ग्राम ग्रामवासी अच्छे तार कौन प्रतिका आपन पर मैं राजीव लोचन लेंका जागर से कौन कहते हैं ग्रामवासी आमर 300 वर्ष परी जागर यात्रा हुए ये बहुत लोक समागम हुए ये सका रात 4टार लोक आसती सांस्कृतिक कार्यक्रम आमर पर्यटन विभाग तरफ आम मंत्री ज्योति प्रकाश पाणिग्राही तरफ भजन समारोह कटक रु आवेशन बर्तमान हो बहुत लोक आम समागम होती बहुत लोक आनंद कर बहुत खुशी अच्छे आसन पचार बुझे आम पाखे आज अच्छे आज जो ग्रामवासी कौन प्रतिका विश्वज्योति पट्टनायक ट्रस्टी अच्छी ट्रस्ट बोर्डर ट्रस्टी अच्छी आज सका अवकाश पूजा मंगल आरती पर आम मुख्यतः धाड़ी दर्शन जमी प्रभु दर्शन जलाभिषेक पूजा भलरे से समस्त चेषा आज हजारे ऊर्ध भक्त सका 2टा सुधा धाड़ी दर्शन में प्रभु दर्शन करते जलाभिषेक पूजा करते बड़ सिंहार बेश अनुषित है वर्तमान भजन संध्या चली आम चारिप्रहरी पूजा समापन पर भोर 4टा बेले महादीप उठ महादीप उठ भोर 4टा समय महादीप उठ आसन पचार कमिटर जन कमिटर मेम्बर अच्छा कौन पत्रिका आम बरी में प्रत्येक वर्ष शिवरात्रि जो पालन कराए बहुत आडंबरपूर्ण पालन कर समस्त भक्त मैंने बहुत दूर आसी श्री गणेश्वर महादेव मंदिर प्रांगण में सब कार्य संपादन करु बहुत लोक आम साज कर बहुत दिन आम बाल्य अवस्था भी देखी आसू धुरेश्वर महादेव मंदिर में बहु आडंबर शिवरात्रि और प्रत्येक पर्व बहु आडंबर में पालन कर कैमेरामैन को कहि ये सांस्कृतिक कार्यक्रम भजन संध्या हो दृश्य देखा जो हजार हजार लोकर समागम अटा महादीप उठला जाए चालू रही भजन संध्या आसतु पचार बुझा कमिटर जो अच्छा उत्साह देखिए कौन पत्रिका अच्छे आपचय दिए मोर परिचय मोर परिचय मु श्रीजुक्त नरहरि महाराणा मो घर बरी मुझे मंदिर परिचालक हिसाब से मुझुक्ति रही सका से शिव महादेव पूजा अर्चना सेवा सूच करूँ लोकंर ठीक समय पूजा अर्चना करज कम को जाता श्रृंखला सहित भी रही था कौन से अप्रीतिकर घटना ये हुए ना ये बहुत प्रत्यक्ष देवता ये जहाँ मानसिक ये करती पूरण हुए 300 वर्ष ऊर्धर मंदिर आम प्रशासन तरफ भी आमको बहुत साज सुविधा मिले सुजोग मिले सांस्कृतिक कार्यक्रम आमर तो प्रति वर्ष भजन समारोह हुए
ଶିବରାତ୍ରି ଉପଲକ୍ଷେ ଆଉ ପଞ୍ଚକ ରହିଛି ବେହେରା ପରେ ଯେଉଁ ପଞ୍ଚକ ପୂର୍ଣ୍ଣମୀ ଆଉ ଆମର ହୋଲି ଅଛି ଆଗରେ ଏଇ ସବୁ କେତେ ଦିନ ଧରି ଚାଲିବ ଏଇଟା ଆମର ଆଜି ରହିଛି ସମା ପୂର୍ଣ୍ଣା ହେଉଛି ହବ ଆମର ନାଇଁ ମହାଦୀପ ହେଉଛି ସାତଟା କୋଉ ତାଙ୍କର ପ୍ରତିଜ୍ଞା ଥିଲା ଯେ ପ୍ରତିବାଦ ଏଠି ପ୍ରଶାସନ ମଧ୍ୟ ତାଙ୍କର ସହାୟତା ବି ଅଛି ଏବଂ ଏଇ ଯୋଉ ପୂଜା ତିନି ଦିନ ଧରି ଚାଲିବ ଏଠି କ୍ୟାମେରାମ୍ୟାନ୍ ମିରିଙ୍କ ସହିତ ମୁଁ ବିବେକାନନ୍ଦ ବୁଝି ନଜରୁ ସେଠିବି କୁଶଚନ୍ଦ୍ର ମହାନ୍ତି ଘର କୁଟାରୀ ପୋଷ୍ଟ ବରି ଥାନା ଶିମୁଳିଆ ଜିଲ୍ଲା ବାଲେଶ୍ୱର ମୁଁ ଏ ମନ୍ଦିରରେ ସକାଳ 5ଟା ଠାରୁ ଭଗବାନ ଭୋଲେନାଥ ଶିବଙ୍କ କୃପାରୁ ଏହା ପଦାର୍ପଣ କରିଛି ଆଉ ଭଗବାନଙ୍କ ଆଶିଷରୁ ଏହା ମୁଁ ବସିଅଛି ଆଉ ଭଗବାନଙ୍କ ଅଶେଷ କୃପା ତାଙ୍କ କରୁଣା ଦୃଷ୍ଟିରୁ ମୋର ଏ ଆହ୍ୱାନ ଯେ ଭଗବାନ ମୋତେ ସଦୟ ହୁଅନ୍ତୁ ମା ସଦ୍ବୁଦ୍ଧି ଦିଅନ୍ତୁ ମୋର ଏତିକି କାମନା ଜୟ ଶିବଶମ୍ଭୁ ମହାଦୀପ ତ ରାତି 4ଟା ସମୟରେ ସମର୍ପଣ ହେବ ସେ ପର୍ଯ୍ୟନ୍ତ ଆମେ ବସିବାକୁ ବାଧ୍ୟ କରୁ ତେଣୁ ରଞ୍ଜନ ପାଢ଼ୀ ମୁଁ ଏଇ ଅଞ୍ଚଳର ବାସିନ୍ଦା ଅଟେ ମୁଁ ମୋ ଜନ୍ମ ହେବା ପାଖରୁ ମୁଁ ଦେଖି ଆସୁଛି ଏଇ ଯେଉଁ ବରୀ ଶିବ ମନ୍ଦିର ତାର ନୀତିକାନ୍ତି ସହିତ ଏହା ବହୁ ଆଡ଼ମ୍ବରରେ ପାଳନ ହେଉଛି ଆଜି ଏଇ ଯେଉଁ ମହାଶିବରାତ୍ରିରେ ଆପଣ ଦେଖିପାରୁଥିବେ ଯେଉଁ ଲୋକାରଣ୍ୟରେ ଯେଉଁ ଜନସମୁଦ୍ର ଭିତରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତା ଆମ ପାଇଁ ଗୌରବର ବିଷୟ ଅଟେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ ବିଭିନ୍ନ ପ୍ରକାର ଆମର ଯେଉଁ ହିନ୍ଦୁ ମୁସଲମାନଙ୍କର ଭାଇଚାରା ଭାବନା ଆଉ ଗୋଟେ ବିଶ୍ୱ ଭାତୃସ୍ତର ସ୍ଥାପନ ଆଉ ଉପଯୁକ୍ତ ନୀତିକାନ୍ତି ସହିତ ଏହା ପାଳନ କରାଯାଏ ମହାଦୀପ 11:30 ବେଳେ ଏହା ଉଠିଥାଏ ଦେଖିପାରୁଛନ୍ତି ଭକ୍ତମାନେ କିଭଳି ଭାବରେ ନୀଳାଠାଳ ଉପାସରେ ଶିବଙ୍କୁ ମାନେ ଉପାସନା କରିକି ତାଙ୍କର ମନସ୍କାମନା ପୂରଣ କରୁଛନ୍ତି ଏହା ଏହା ଆମ ପାଇଁ ଗୋଟେ ଗୌରବର ବିଷୟ ଅଟେ କେବଳ ଏତିକି ନୁହେଁ ଆମ ଭିତରେ ଯେଉଁ ଭକ୍ତି ଆମ ଭିତରେ ଯେଉଁ ଶ୍ରଦ୍ଧା ଆନ୍ତରିକତା ଭଲ ପାଇବା ରହିଛି ତାହା କିଭଳି ଭାବରେ ପ୍ରକଟିତ ହେଉଛି ତାହା ଆମେ ମର୍ମେ ମର୍ମେ ଅନୁଭବ କରୁଛି ଏତିକି କହୁଛି ଧନ୍ୟବାଦ 300 ବର୍ଷର ପୁରୁଣା ମହାଦୀପ ମନ୍ଦିରରେ ସମୟ ଭକ୍ତମାନଙ୍କର ଜନଗହଳି ହୋଇଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ସକାଳେ ମୋର ନୀତିଦିନିଆ କର୍ମ ଯେ ପ୍ରତ୍ୟେକ ଦିନ ସକାଳେ 5:30 to 6:30 ଭିତରେ ମୋ ନିତ୍ୟକର୍ମ ସାରି ପ୍ରଭୁଙ୍କର ମୁଁ ଏଠୁ ଫେରିଯାଏ ଆଜି ଶିବରାତ୍ରି ଅବସରରେ ପ୍ରତ୍ୟେକ ଭକ୍ତମାନଙ୍କୁ ମୋର ଅନୁରୋଧ ମାନେ ଶାନ୍ତି ଶୃଙ୍ଖଳା ଭାବରେ କର୍ମ କରି ଫେରିଯାଆନ୍ତି ଆଉ ମୁଁ ଜୟନ୍ତୀ ରାଉତ ଆମ ଘର ବରି ବୁଝିଲେ ଆମର ଏଠି ଶିବ ମନ୍ଦିରରେ ବହୁତ ବଢ଼ିଆ ଶିବରାତ୍ରି ଚାଲିଛି
ସବୁବେଳେ ଯାତ୍ରୀମାନଙ୍କର ଭିଡ଼ ହେଉଛି। ଆମେମାନେ ଦୀପ ଜାଳିବା ପାଇଁ ଆସିଛୁ, ରାତି ଯାକ ଉଜାଗର ହେଇକି ଦୀପ ଜାଳିବୁ ଏଇ ଶିବରାତ୍ରିରେ। ଇଏ ଆମର ବହୁତ ଭିଡ଼ ଏଠାରେ ହେଉଛି, ବହୁତ ବହୁତ ବଢ଼ିଆ ଲାଗୁଛି ଆମର ଶିବରାତ୍ରିରେ ବରିରେ ମହାଦୀପ ମନ୍ଦିରରେ। ଆମର ରାତି 4ଟାରେ ମହାଦୀପ ଉଠିବ। ଆମର ସବୁ ଠାକୁର ପୂଜା ନୀତି ନିୟମ ହିସାବରେ ଚାଲିଛି, ଭଜନ ଚାଲିଛି, ଏମିତି ଆମର ବରି ଶିବ ମନ୍ଦିରରେ ଚାଲିଛି। ଆମର ଏଇ ଯେଉଁ ବରିର ଶୈବପୀଠ, ତା 350 ବର୍ଷ ତଳର ଶୈବପୀଠ ଆମ ଜ୍ଞାତସାରରେ ଯାହା ଅଛି, ତେଣୁ ଆମେ ଏଠି ପୂର୍ବତନ ପୂଜକ ଯିଏ ଏଠି ପୂଜା କରୁଥିଲେ ତାଙ୍କର ନୀତି ରୀତିରେ ବ୍ୟଭିଚାର ହେବା ଦ୍ୱାରା ଆମେ ଗ୍ରାମବାସୀ ତାଙ୍କୁ ବାହାର କରି 2007 ମସିହାରୁ ଏଠି ସାର୍ବଜନୀନ ଯଜ୍ଞ ଏବଂ ଶିବରାତ୍ରି ଏକକାଳୀନ କରିଆସିଛୁ। ଏଥିରେ ଆମର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଠି ଆମର ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକ ରହିଛନ୍ତି। ହିନ୍ଦୁ ଭାଇଙ୍କର ପର୍ବ ହେଲେ ମୁସଲମାନ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ତାଙ୍କର ପର୍ବ ହେଲେ ଆମ ହିନ୍ଦୁ ଭାଇମାନେ ତାଙ୍କୁ ସହଯୋଗ କରୁଛୁ। ତେଣୁ ଆମର ଭାଇଚାରା ଇଏ ଭାରତ ବର୍ଷରେ ଯଦି ଦେଖାଯାଏ ବରି ଗୋଟିଏ ଛୋଟ ଜାଗା, କିନ୍ତୁ ଆମର ଏଠି ସଂସ୍କୃତି, ଶିକ୍ଷା ଏବଂ ଧର୍ମର ଅନୁଷ୍ଠାନ ଯାହାକି ଆମେ ଏକୁ ସବୁବେଳେ ଗୋଟେ ଭାଇଚାରା ଭିତରେ ବଜାୟ ରଖିଛୁ। ଆଉ ମୋର ପରିଚୟ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ, ଆଉ ବର୍ତ୍ତମାନ ମେରାଇନ୍ ପୋଲିସ ଡିପାର୍ଟମେଣ୍ଟରେ ସବ୍ ଇନ୍ସପେକ୍ଟରରେ ନିୟୋଜିତ। ତେଣୁ ମୁଁ ସବୁବେଳେ ଆସେ, ମୋର ଭାଇମାନଙ୍କୁ ସହଯୋଗ କରେ, ଆଉ ଆପଣମାନଙ୍କ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ସମସ୍ତେ ଆସି ସହଯୋଗ କଲେ ଆମ ମନ୍ଦିର ଉନ୍ନତରୁ ଉନ୍ନତତରକୁ ଗତି କରୁଛି। ମୋ ନାଁ ଲମ୍ବୋଧର ମିଶ୍ର, ମୁଁ ଆଜକୁ 15 ବର୍ଷ ହେଲା ଏ ମନ୍ଦିରରେ ପୂଜା କରୁଅଛି ଏବଂ ଏ ମନ୍ଦିର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ। ଏ ମନ୍ଦିରରେ ଆମର ଯାହା କିଛି ମନସ୍କାମନା ପୂର୍ଣ୍ଣ ହୁଏ ସମସ୍ତେ ମାନସିକ କରନ୍ତି ତଥା ସମସ୍ତେ ଉପଲବ୍ଧି ପାଆନ୍ତି ଏବଂ ଏ ମନ୍ଦିରରେ ଯେତେ ପୂଜା ପର୍ବଣରେ ଆମର ବହୁତ ଭକ୍ତ ଭିଡ଼ ହୁଅନ୍ତି, ଆଉ ରାସ ପୂର୍ଣ୍ଣିମାରେ ମଧ୍ୟ ଭକ୍ତ ଭିଡ଼ ହୁଅନ୍ତି, ଶିବରାତ୍ରି ଆର ମଧ୍ୟ ଭିଡ଼ ହୁଅନ୍ତି। ମିନିମମ୍ ହଜାର ହଜାର ସଂଖ୍ୟକ ଲୋକ ଆମର ଶାନ୍ତି ଶୃଙ୍ଖଳାରେ ପୂଜା ଅର୍ଚ୍ଚନା କରି ଆଉ ଯିବା ଆସିବା କରିପାରନ୍ତି। ରାତିରେ 4 ପ୍ରହର ପୂଜା ହୁଏ, ସେଥିମଧ୍ୟରୁ ପ୍ରଥମ ପ୍ରହର ଗୋଟେ ଦେଢ଼ଟାରେ ଆମର ସରିଯାଏ, ପୁଣି ଦ୍ୱିତୀୟ ପ୍ରହର ପୁଣି ଆରମ୍ଭ ହୁଏ, ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଆମର ପୂଜା 4ଟାରେ ମହାଦୀପ ଉଠାଯାଏ। ଆଉ ଭକ୍ତମାନେ ରାତ୍ରି ଉଜାଗର ହୋଇ ଆଉ ଦୀପ ଜଳାନ୍ତି ଏବଂ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ, ଆମର କୌଣସି କିଛି ଅସୁବିଧା ହୁଏ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।